ତ ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଓଡ଼ିଶା ଟୁଡେ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କିପରି ଗ୍ୟାସ୍ ସିଲିଣ୍ଡର ଘରେ ବସି ନିଜ ମୋବାଇଲରେ ବୁକିଂ କରିପାରିବେ। ଫ୍ରେଣ୍ଡସ୍, ଗ୍ୟାସ୍ ବୁକିଂ କରିବା ପାଇଁ ଆପଣଙ୍କୁ ଗ୍ୟାସ୍ ବୁକିଂ ରିଟେଲର ଅଫିସକୁ ଯିବାକୁ ପଡ଼ିବନି, ବରଂ ଆପଣ ନିଜ ମୋବାଇଲ ମାଧ୍ୟମରେ ହିଁ ଗ୍ୟାସ୍ ବୁକିଂ କରିପାରିବେ। ଆଉ ଯଦି ଆପଣଙ୍କର କିପ୍ୟାଡ୍ ମୋବାଇଲ ଥାଏ, ତାହେଲେ ସେହି କିପ୍ୟାଡ୍ ମୋବାଇଲରେ ମଧ୍ୟ ଏହି ପ୍ରୋସେସ୍ ଫଲୋ କରି ଆପଣ ଗ୍ୟାସ୍ ବୁକିଂ କରିପାରିବେ। ତ ଫ୍ରେଣ୍ଡସ୍, କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରୋସେସ୍ ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ପ୍ରଥମେ ଗ୍ୟାସ୍ ବୁକିଂ କରିବା ପାଇଁ ଗୋଟିଏ ନମ୍ବରକୁ ଏଠାରେ ଡାଏଲ୍ କରିବାକୁ ପଡ଼ିବ। ସେହି ନମ୍ବରଟି ହେଲା 7718955555। ତ ଫ୍ରେଣ୍ଡସ୍, ଏହି ନମ୍ବରଟି ଆପଣ ଡାଏଲ୍ କରି ଗ୍ୟାସ୍ ବୁକିଂ କରିପାରିବେ। ଆକ୍ଚୁଆଲି ଏହି ନମ୍ବରଟି ହେଉଛି LPG ଗ୍ୟାସ୍ ସିଲିଣ୍ଡର ବୁକିଂ କରିବା ପାଇଁ କଷ୍ଟମର କେୟାର ନମ୍ବର। ତ ଫ୍ରେଣ୍ଡସ୍, ଏହି ନମ୍ବରଟିକୁ ଡାଏଲ୍ କରି ଆପଣ ଇନ୍ଧନ ଗ୍ୟାସ୍, HP ଗ୍ୟାସ୍, ଭାରତ ଗ୍ୟାସ୍, ଯେକୌଣସି ଗ୍ୟାସ୍ ସିଲିଣ୍ଡର ଓଡ଼ିଶାରେ ବୁକିଂ କରିପାରିବେ। ତ ଫ୍ରେଣ୍ଡସ୍, ବୁକିଂ କରିବା ପାଇଁ ଆପଣ ଡାଏଲ୍ କରନ୍ତୁ। ତ ଫ୍ରେଣ୍ଡସ୍, ଡାଏଲ୍ କରିବା ପରେ କ'ଣ ସବୁ ଷ୍ଟେପ୍ କରିବାକୁ ପଡ଼ିବ ମୁଁ ଏଠାରେ ଆପଣଙ୍କୁ କହୁଛି। ତାପରେ ଆପଣଙ୍କୁ ଲାଇଭ୍ ଗ୍ୟାସ୍ ସିଲିଣ୍ଡର ବୁକ୍ କରି ଦେଖାଇବି। ତ ଫ୍ରେଣ୍ଡସ୍, ଡାଏଲ୍ କରିବା ପରେ ପ୍ରଥମେ ଆପଣଙ୍କୁ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ ପଚାରିବ। ତ ଫ୍ରେଣ୍ଡସ୍, ଆପଣ ଓଡ଼ିଆ ସିଲେକ୍ଟ କରିବେ। ତାପରେ ଆପଣଙ୍କର କନଜ୍ୟୁମର ନମ୍ବର ବା ଗ୍ୟାସ୍ ବୁକିଂ ନମ୍ବର ଆପଣଙ୍କୁ ପଚାରିବ। ଆପଣ ଗ୍ୟାସ୍ ବୁକିଂ ନମ୍ବର ବା କନଜ୍ୟୁମର ନମ୍ବର ଏଣ୍ଟର କରିବେ। ତାପରେ ଆପଣଙ୍କର ଡିଷ୍ଟ୍ରିବ୍ୟୁଟରଙ୍କ ନେମ୍ ସେଠାରେ ଆପଣଙ୍କୁ କହିବ, ଆପଣ ୟେସ୍ କରିବେ। ତାପରେ ଆପଣଙ୍କୁ ଗ୍ୟାସ୍ ବୁକିଂ କରିବା ପାଇଁ ଏକ୍ ଦବାଇବାକୁ କହିବ, ଆପଣ ଏକ୍ ଦବାଇବେ। ଏବଂ ଏଠାରେ ଲାଇଭ୍ ପ୍ରୋସିଜର ଆପଣଙ୍କୁ ମୁଁ ଦେଖାଉଛି। Welcome to 24-hour Indian automated refill booking system. Dear customer, please wait while we are fetching your details for processing this request. Press 1-4 English. Immediately go. Dubai. Press 3 to other languages. Bangla Juno. I press Kuro. অসমীয়া বাবে দো দবাই ওড়িয়ার বুকিং ওড়িয়া পাই তিন দবান করে থাকে ইন্ডিয়ান অটোমেটেড রিসিপশন বুকিং সিস্টেম গুড অফারন করে স্বাগত। ଏଠାରେ ଆପଣଙ୍କର କନଜ୍ୟୁମର ନମ୍ବର ପଚାରିବ, ଏଠାରେ ଆପଣ କନଜ୍ୟୁମର ନମ୍ବର ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ପ୍ରଥମରୁ କନଜ୍ୟୁମର ଏଣ୍ଟର କରିଛି, ସେଥିପାଇଁ ମୋର ଲାଷ୍ଟ 4 କନଜ୍ୟୁମର ନମ୍ବର ଏଠାରେ ଶୋ କରୁଛି। ଏଠାରେ ଡିଷ୍ଟ୍ରିବ୍ୟୁଟର ନେମ୍ ଏଠାରେ ଆପଣଙ୍କର କହିବ, ନିଶ୍ଚିତ କରିବା ପାଇଁ ଏକ ଦବାନ୍ତୁ। ନିଜର ଉପଭୋକ୍ତା ଆଇଡିର ଶେଷ 4 ଅଙ୍କକୁ ପୁନର୍ବାର କିଣିବା ପାଇଁ 2 ଟିପନ୍ତୁ, ବୁକିଂ ପାଇଁ 1 ଟିପନ୍ତୁ। ଆପଣଙ୍କର ରିଟେଲ୍ ବୁକିଂ ଅନୁରୋଧ ଅସ୍ଥାୟୀ ରେଫରେନ୍ସ ନମ୍ବର ସହିତ ଦାଖଲ କରନ୍ତୁ। 1-1-1-1 SMS ମାଧ୍ୟମରେ ନିଶ୍ଚିତକରଣ ଶିକ୍ଷା ଦିଆଯିବ। ଇଣ୍ଡିଆନ୍ ସ୍ୱୟଂକ୍ରିୟ ରିଟେଲ୍ ବୁକିଂ ସିଷ୍ଟମ ବ୍ୟବହାର କରିଥିବା ଏତେ ଧନ୍ୟବାଦ। ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣ ଗ୍ୟାସ୍ ବୁକିଂ କରିପାରିବେ। ଆଉ ଯଦି କିଛି ବି ଡାଉଟ୍ ରହେ, ତାହେଲେ ନିହାତି ଭାବେ କମେଣ୍ଟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ନିହାତି ଭାବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।